ନମସ୍କାର ସାଙ୍ଗମାନେ, ଆପଣମାନେ ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହାନ୍ତି କି ବା ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା, ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଗତ ଭିଡ଼ିଓରେ ଆମେ ହିଷ୍ଟ୍ରି ବିଷୟରେ ସିନ୍ଧୁ ସଭ୍ୟତା ବିଷୟରେ ଜାଣିଥିଲେ। ତ ଆଜିର ଭିଡ଼ିଓରେ ଆମେ ବୈଦିକ ସଭ୍ୟତା ବା ବେଦିକ ସଭ୍ୟତା, ବେଦିକ ସିଭିଲାଇଜେସନ୍ ବିଷୟରେ ଜାଣିବା। ତ ସାଙ୍ଗମାନେ, ବେଦିକ ସିଭିଲାଇଜେସନ୍ ବା ବେଦିକ ସଭ୍ୟତା 50 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଉତ୍ତର, ପ୍ରାୟ ଖ୍ରୀଷ୍ଟପୂର୍ବ 1500ରେ। କ୍ୱେଶ୍ଚିନ୍ ନମ୍ବର 2, ବେଦିକ ସଭ୍ୟତାର ପ୍ରମୁଖ ସ୍ରୋତ କ'ଣ? ଉତ୍ତର, ବେଦ। କ୍ୱେଶ୍ଚିନ୍ ନମ୍ବର 3, ବେଦ କେତୋଟି? ଉତ୍ତର, ଚାରିଟି। କ୍ୱେଶ୍ଚିନ୍ ନମ୍ବର 4, ସବୁଠାରୁ ପୁରୁଣା ବେଦ କ'ଣ? ଉତ୍ତର, ଋଗ୍ବେଦ। କ୍ୱେଶ୍ଚିନ୍ ନମ୍ବର 5, ଅନ୍ୟ ବେଦ ଗୁଡ଼ିକ କ'ଣ? ଉତ୍ତର, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। କ୍ୱେଶ୍ଚିନ୍ ନମ୍ବର 6, ବେଦ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର, ସଂସ୍କୃତ। କ୍ୱେଶ୍ଚିନ୍ ନମ୍ବର 7, ବେଦିକ ସମାଜରେ କେଉଁ ପ୍ରଣାଳୀ ଥିଲା? ଉତ୍ତର, ବର୍ଣ୍ଣ ପ୍ରଣାଳୀ। କ୍ୱେଶ୍ଚିନ୍ ନମ୍ବର 8, ବର୍ଣ୍ଣ ପ୍ରଣାଳୀରେ କେତୋଟି ବର୍ଣ୍ଣ ଥିଲା? ଉତ୍ତର, ଚାରିଟି। କ୍ୱେଶ୍ଚିନ୍ ନମ୍ବର 9, ସେଗୁଡ଼ିକ କ'ଣ? ଉତ୍ତର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ୍ୱେଶ୍ଚିନ୍ ନମ୍ବର 10, ବେଦିକ ଯୁଗର ପ୍ରମୁଖ ଦେବତା କିଏ? ଉତ୍ତର, ଇନ୍ଦ୍ର। କ୍ୱେଶ୍ଚିନ୍ ନମ୍ବର 11, ଅଗ୍ନି କେଉଁ ଦେବତା? ଉତ୍ତର, ଅଗ୍ନି ଦେବତା। କ୍ୱେଶ୍ଚିନ୍ ନମ୍ବର 12, ବେଦିକ ଲୋକମାନେ କେଉଁ ଧର୍ମ ପାଳନ କରୁଥିଲେ? ଉତ୍ତର, ପ୍ରକୃତି ପୂଜା। କ୍ୱେଶ୍ଚିନ୍ ନମ୍ବର 13, ବୈଦିକ ଯୁଗର ପ୍ରମୁଖ ପେସା କ'ଣ? ଉତ୍ତର, କୃଷି। କ୍ୱେଶ୍ଚିନ୍ ନମ୍ବର 14, ବେଦିକ ଯୁଗରେ କେଉଁ ପଶୁ ପବିତ୍ର ମନାଯାଉଥିଲା? ଉତ୍ତର, ଗାଈ। କ୍ୱେଶ୍ଚିନ୍ ନମ୍ବର 15, ବେଦିକ ଯୁଗର ଶିକ୍ଷା ପ୍ରଣାଳୀ କ'ଣ ଥିଲା? ଉତ୍ତର, ଗୁରୁକୁଳ ପ୍ରଣାଳୀ। କ୍ୱେଶ୍ଚିନ୍ ନମ୍ବର 16, ଛାତ୍ରମାନେ କେଉଁଠି ଶିକ୍ଷା ଗ୍ରହଣ କରୁଥିଲେ? ଉତ୍ତର, ଗୁରୁକୁଳରେ। କ୍ୱେଶ୍ଚିନ୍ ନମ୍ବର 17, ବୈଦିକ ସମାଜର ପରିବାର ପ୍ରଣାଳୀ କେମିତି ଥିଲା? ଉତ୍ତର, ପିତୃସତ୍ତାମୂଳ। କ୍ୱେଶ୍ଚିନ୍ ନମ୍ବର 18, ବେଦିକ ଯୁଗରେ କେଉଁ ସଭା ଥିଲା? ଉତ୍ତର, ସଭା ଓ ସମିତି। କ୍ୱେଶ୍ଚିନ୍ ନମ୍ବର 19, କ୍ୱେଶ୍ଚିନ୍ ନମ୍ବର 90, ରାଜାଙ୍କୁ କିଏ ପରାମର୍ଶ ଦେଉଥିଲେ? ଉତ୍ତର, ସଭା ଓ ସମିତି। କ୍ୱେଶ୍ଚିନ୍ ନମ୍ବର 20, ବେଦିକ ଯୁଗର ପ୍ରମୁଖ ଖାଦ୍ୟ କ'ଣ? ଉତ୍ତର, ଧାନ ଓ ଦୁଧ। କ୍ୱେଶ୍ଚିନ୍ ନମ୍ବର 21, ବେଦିକ ଲୋକମାନେ କେଉଁ ପୋଷାକ ପିନ୍ଧୁଥିଲେ? ଉତ୍ତର, କପାସ ଓ ଉନ। କ୍ୱେଶ୍ଚିନ୍ ନମ୍ବର 22, ବେଦିକ ଯୁଗର ପ୍ରମୁଖ ନଦୀ କ'ଣ? ଉତ୍ତର, ସରସ୍ୱତୀ। କ୍ୱେଶ୍ଚିନ୍ ନମ୍ବର 23, ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଉତ୍ତର, 10ଟି। କ୍ୱେଶ୍ଚିନ୍ ନମ୍ବର 24, ବେଦିକ ଯୁଗରେ କେଉଁ ଯଜ୍ଞ ପ୍ରଥା ଥିଲା? ଉତ୍ତର, ଅଶ୍ୱମେଧ ଯଜ୍ଞ। କ୍ୱେଶ୍ଚିନ୍ ନମ୍ବର 25, ବେଦିକ ଯୁଗର ଲୋକମାନେ କେଉଁ ଯାନ ବ୍ୟବହାର କରୁଥିଲେ? ଉତ୍ତର, ରଥ। କ୍ୱେଶ୍ଚିନ୍ ନମ୍ବର 26, ବେଦିକ ଯୁଗରେ କେଉଁ ଧାତୁ ବ୍ୟବହାର ହୋଇଥିଲା? ଉତ୍ତର, ତମ୍ବା। କ୍ୱେଶ୍ଚିନ୍ ନମ୍ବର 27, ବେଦିକ ସମାଜର ପ୍ରମୁଖ ସମ୍ପତ୍ତି କ'ଣ ଥିଲା? ଉତ୍ତର, ଗାଈ। କ୍ୱେଶ୍ଚିନ୍ ନମ୍ବର 28, ବେଦିକ ଯୁଗରେ ବିବାହ ପ୍ରଣାଳୀ କେମିତି ଥିଲା? ଉତ୍ତର, ଏକପତ୍ନୀ ପ୍ରଥା। କ୍ୱେଶ୍ଚିନ୍ ନମ୍ବର 29, ବେଦିକ ଯୁଗରେ ନାରୀଙ୍କ ସ୍ଥିତି କେମିତି ଥିଲା? ଉତ୍ତର, ସମ୍ମାନନୀୟ। କ୍ୱେଶ୍ଚିନ୍ ନମ୍ବର 30, ବେଦିକ ଯୁଗରେ କେଉଁ ଖେଳ ଥିଲା? ଉତ୍ତର, ପଶା ଖେଳ। କ୍ୱେଶ୍ଚିନ୍ ନମ୍ବର 31, ବେଦିକ ଯୁଗର ମୁଖ୍ୟ ମନୋରଞ୍ଜନ କ'ଣ? ଉତ୍ତର, ସଙ୍ଗୀତ। କ୍ୱେଶ୍ଚିନ୍ ନମ୍ବର 32, ବେଦିକ ଯୁଗରେ କେଉଁ ପଶୁ ଯଜ୍ଞରେ ବ୍ୟବହୃତ ହୋଇଥିଲା? ଉତ୍ତର, ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 33, ବେଦିକ ଯୁଗରେ ରାଜ୍ୟକୁ କ'ଣ କୁହାଯାଉଥିଲା? ଉତ୍ତର, ଜନ। କ୍ୱେଶ୍ଚିନ୍ ନମ୍ବର 34, ରାଜାଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ରାଜନ। Question number 35. ବୈଦିକ ଯୁଗର ପ୍ରମୁଖ ଧର୍ମୀୟ କାର୍ଯ୍ୟ କ'ଣ? ଉତ୍ତର ଯଜ୍ଞ। Question number 36. ବୈଦିକ ଯୁଗର ପ୍ରମୁଖ ପାନୀୟ କ'ଣ? ଉତ୍ତର ସୋମରସ। Question number 37. ବୈଦିକ ଯୁଗରେ କେଉଁ ବିଦ୍ୟା ଉନ୍ନତ ଥିଲା? ଉତ୍ତର ଖରକ ବିଜ୍ଞାନ। Question number 38. ବୈଦିକ ଯୁଗରେ କେଉଁ ଗଛ ପବିତ୍ର ମନାଯାଉଥିଲା? ଉତ୍ତର ପିପଳ। Question number 39. ବୈଦିକ ଯୁଗରେ କେଉଁ ଧର୍ମଗ୍ରନ୍ଥ ପଢ଼ାଯାଉଥିଲା? ଉତ୍ତର ବେଦ। Question number 40. ବୈଦିକ ଯୁଗରେ କେଉଁ ସଙ୍ଗୀତ ବେଦ ଅଛି? ଉତ୍ତର ସାମବେଦ। Question number 41. ବୈଦିକ ଯୁଗରେ କେଉଁ ଯଜ୍ଞ ବହୁତ ପ୍ରସିଦ୍ଧ? ଉତ୍ତର ରାଜସୂୟ ଯଜ୍ଞ। Question number 42. ବୈଦିକ ଯୁଗର ଲୋକମାନେ କେଉଁ ଗହଣା ପିନ୍ଧୁଥିଲେ? ଉତ୍ତର ସୁନାର ଗହଣା। Question number 43. ବୈଦିକ ଯୁଗରେ ଗାଈକୁ କ'ଣ ମନାଯାଉଥିଲା? ଉତ୍ତର ସମ୍ପତ୍ତି। Question number 44. ବୈଦିକ ଯୁଗରେ ଶିକ୍ଷକକୁ କ'ଣ କୁହାଯାଉଥିଲା? ଉତ୍ତର ଗୁରୁ। Question number 45. ବୈଦିକ ଯୁଗର ଛାତ୍ରଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ବ୍ରହ୍ମଚାରୀ। Question number 46. ବୈଦିକ ଯୁଗରେ ଶିକ୍ଷା କେଉଁ ପ୍ରଣାଳୀରେ ଦିଆଯାଉଥିଲା? ଉତ୍ତର ମୁଖସ୍ଥ ପ୍ରଣାଳୀରେ। Question number 47. ବୈଦିକ ଯୁଗର ପ୍ରମୁଖ ନଦୀଗୁଡ଼ିକ କ'ଣ? ଉତ୍ତର ସିନ୍ଧୁ ଓ ସରସ୍ୱତୀ। Question number 48. ବୈଦିକ ସଭ୍ୟତାକୁ ଆଉ କେଉଁ ନାମରେ କୁହାଯାଏ? ଉତ୍ତର ଆର୍ଯ୍ୟ ସଭ୍ୟତା। Question number 49. ବୈଦିକ ଯୁଗର ଶେଷରେ କେଉଁ ଧର୍ମ ଉଦ୍ଭାବନ ହୋଇଥିଲା? ଉତ୍ତର ଜୈନ ଓ ବୌଦ୍ଧ ଧର୍ମ। Question number 50. ବୈଦିକ ସଭ୍ୟତା କେଉଁ ଯୁଗର ସଭ୍ୟତା? ଉତ୍ତର ପ୍ରାଚୀନ ଭାରତର ସଭ୍ୟତା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡ଼ି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।